ଅସଲି ଡାକ୍ତରର ନକଲି ଲୀଳା। କିଡ଼ନୀ ରୋଗୀ ମୃତ୍ୟୁମୁଖରେ। ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ। ହେଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କେନ୍ଦୁପାଟଣାରେ ଜଣେ ଡାକ୍ତର ଟଙ୍କା ଲୋଭରେ ବିଚିତ୍ର କାର୍ଯ୍ୟ କରିଛନ୍ତି। ଲୋଭ ଓ ସ୍ୱାର୍ଥର ବଶବର୍ତ୍ତୀ ହୋଇ ଜଣେ ଗରିବ ପିଲାକୁ ସର୍ବଶାନ୍ତ କରିଦେବା ପରେ ରୋଗୀକୁ ଠେଲି ଦେଇଛନ୍ତି ମୃତ୍ୟୁମୁଖକୁ। ସୂତ୍ରରୁ ପ୍ରକାଶ ଯେ କିମ୍ସ ହସ୍ପିଟାଲର ଜଣେ ମେଡିସିନ୍ ବିଭାଗର ଡାକ୍ତର ଶୈଳେନ୍ଦ୍ର ନାୟକ ନିଶ୍ଚିନ୍ତକୋଇଲି କେନ୍ଦୁପାଟଣା ନିକଟରେ ସାଇରମ ମେଡିକାଲ ହଲ୍ ନାମକ ପ୍ରାଇଭେଟ୍ କ୍ଲିନିକ୍ ଖୋଲି ଗରିବ ଲୋକମାନଙ୍କୁ ନିରୋଗ କରିବା ନାଁରେ ଠକି ଚାଲିଛନ୍ତି। ଖଟିକିଆ ଶ୍ରେଣୀର ଲୋକମାନେ ତାଙ୍କ ପାଖରେ ଶୋଷଣର ଶିକାର ହେଉଛନ୍ତି। ଏହାର ଜ୍ୱଳନ୍ତ ନିଦର୍ଶନ ଦେଖିବାକୁ ମିଳିଛି କୁଳିଆ ଗାଁର ଦିନମଜୁରିଆ ସୁରେନ୍ଦ୍ର ସାମଲଙ୍କ 25 ବର୍ଷୀୟ ଯୁବକ ଦେବବ୍ରତ ସାମଲଙ୍କ ପାଖରେ। ଏକ ବର୍ଷ ତଳେ ତାଙ୍କ ନାକରୁ ରକ୍ତ ପଡ଼ିବାରୁ ସେ ଶୈଳେନ୍ଦ୍ର ନାୟକଙ୍କ କ୍ଲିନିକ୍କୁ ଯାଇ ତାଙ୍କର ପରାମର୍ଶ ନେଇଥିଲେ। ଶୈଳେନ୍ଦ୍ର ମେଡିସିନ୍ ବିଶେଷଜ୍ଞ ହୋଇ ମଧ୍ୟ ଟଙ୍କା ଲୋଭରେ କିଡ଼ନୀ ରୋଗ ଚିକିତ୍ସାର ବାହାନା କରି ଦେବବ୍ରତଙ୍କ ବାପାଙ୍କଠୁ 80-90 ହଜାର ଟଙ୍କା ଚିକିତ୍ସା ପାଇଁ ନେଇଥିଲେ। ସେ ଯେଉଁ ଔଷଧ ଦେଉଥିଲେ ସେଥିରେ ରୋଗୀ ଭଲ ହେବା ପରିବର୍ତ୍ତେ ଅଧିକ ଅସୁସ୍ଥ ହୋଇପଡ଼ିଥିଲା। 7 ମାସ ପରେ ରୋଗୀ ଅତ୍ୟଧିକ ଶାରୀରିକ ପୀଡ଼ା ଭୋଗିବାରୁ ସେ ଡାକ୍ତର କହିଲେ ଦେବବ୍ରତକୁ କିମ୍ସ ହସ୍ପିଟାଲ ନେଇଯାଅ। ପରେ ରୋଗୀଙ୍କ ପରିବାର ତାଙ୍କୁ କିମ୍ସ ନେଲା ପରେ ଜଣାପଡ଼ିଲା ଯେ 7 ମାସ ତଳୁ ସେ ତାଙ୍କ 2ଟି କିଡ଼ନୀ ହରାଇ ସାରିଲେଣି। ସେଠୁ ରୋଗୀଙ୍କ ବାପା ଜାଣିପାରିଲେ ଡାକ୍ତର ତାଙ୍କ ନିକଟରୁ କେବଳ ଟଙ୍କା ଶୋଷଣ କରିବାକୁ ସବୁ ଲୁଚାଇଥିଲେ ଏବଂ ସେ ଡାକ୍ତର ମେଡିସିନ ବିଶେଷଜ୍ଞ ହୋଇଥିଲେ ବି ନିଜେ ପାଲଟି ଯାଇଥିଲେ କିଡ଼ନୀ ରୋଗ ବିଶେଷଜ୍ଞ। ମୋ ନାଁ ହେଲା ସୁରେନ୍ଦ୍ରନାଥ ସାମଲ। ପୁଅଙ୍କ ନାଁ କ'ଣ? ଦେବବ୍ରତ ସାମଲ। କ'ଣ ହେଇଛି ଆପଣଙ୍କ ପୁଅଙ୍କର? ଏଇ ବର୍ଷେ ହେଇଗଲାଣି ହଠାତ୍ ତା ନାକରୁ ବ୍ଲଡ଼ ପଡ଼ିଲା। ଏ ନାକରୁ ବ୍ଲଡ଼ ପଡ଼ିଲା ମୁଁ ଆମର ଏଇଠି ପ୍ରାଇଭେଟ୍ କ୍ଲିନିକ୍ ନେଲେ କି ତାକୁ ଚେକଅପ୍ କରାଇଲି। ଚେକଅପ୍ କରାଇଲେ ତାପରେ ସେଠୁ ସେ କହିଲେ ପରିସ୍ରା ପୋଡ଼ା ହେଉଛି। ପୁଅ କହିଲା ହଁ ମୋର ପରିସ୍ରା ପୋଡ଼ା ହେଉଛି। ତାପରେ ସେଠୁ ମେଡ଼ିସିନ୍ ଦେଲେ କମିଗଲା। ସେଠୁ କିଛି ଦିନ 2-3 ମାସ ଖଣ୍ଡେ ସେଇ ମେଡ଼ିସିନ୍ ଖାଇଲା। ତାପରେ ଭୁବନେଶ୍ୱରରୁ ଜଣେ ଆମର ଶୈଳେନ୍ଦ୍ର ନାୟକ ସେ ଡକ୍ଟର ଜଣେ ଆସୁଥିଲେ ସେଠିକି କ୍ଲିନିକ୍, ସେ କହିଲେ ତାଙ୍କର କତିରେ ଦେଖାଇଲି। ସେ ସେଠୁ କହିଲେ ଆର କିଡ଼ନୀ ପ୍ରୋବ୍ଲେମ୍ ରହିଛି। ମୁଁ କହିଲି ସାର୍ ଆଉ କିଡ଼ନୀ ପ୍ରୋବ୍ଲେମ୍ ରହିଛି କ'ଣ କରିବି? ନା ତାକୁ କଣ୍ଟିନ୍ୟୁ ମେଡ଼ିସିନ୍ ଖୁଆ, ବର୍ଷେ ଖଣ୍ଡେ ତା'ର ଭଲ ହେଇଯିବ। ତାପରେ ସେଇଠୁ ତାଙ୍କ କତିରୁ ଖୋଇଲି 7-8 ମାସ ଖୋଇଲି। 7-8 ମାସ ଯେମିତି ଖୋଇଲି ଏଇ କୋଭିଡ଼ ଯେମିତି ହେଲା, ତାପରେ ସିଏ ଆଉ ଆସିଲେନି, ତାଙ୍କୁ କୋଭିଡ଼ ହେଇଗଲା। ତେଣୁ ମୁଁ ଫୋନ୍ କଲି, ମୁଁ କହିଲି ସାର୍ ଆଉ କ'ଣ କରିବା, ପୁଅ ଦେହ ଦିନକୁ ଦିନ ଖରାପ ହେଉଛି ଆଉ କ'ଣ କରିବି? ନା ସେଇ ମେଡ଼ିସିନ୍ ଖୁଆ, ମୋର କୋଭିଡ଼ କମିଲେ ମୁଁ ଯିବି। ହଁ ଆଉ ମୁଁ କହିବି ତୁମେ କିମ୍ସ ନେଇକିରି ଆଉ ଟିକେ ପରୀକ୍ଷା ଫରିଆ କରିକି ସେଇଠି ମେଡ଼ିସିନ୍ ଖୋଇବ। ତାପରେ ପୁଅ ଯେତେବେଳେ ସିରିୟସ୍ ହେଇଗଲା, 3 ମାସ ଅପେକ୍ଷା କଲି, ସିରିୟସ୍ ତେବେ ତ ହେଇଗଲା, କିମ୍ସ ନେଇ ପଳେଇଲି। ସେଠି କିମ୍ସରେ ଟ୍ରିଟମେଣ୍ଟ କଲି 7 ଦିନ ରଖିଲି। 7 ଦିନ ପରେ ଆଉ ପଇସାପତ୍ର ସରିଗଲା, 65 ହଜାର ଟଙ୍କା ଖର୍ଚ୍ଚ କରିଦେଲି। ଆଉ ଯାହା କତିରୁ ଏମିତି ବନ୍ଧୁବାନ୍ଧବ ସାହି ପଡ଼ିଶାରୁ ମାଗି ମୁଗି ନେଇଥିଲି, ସବୁ ପଇସା ମୋର ସରିଗଲା, ପଳେଇ ଆସିଲି। ତାପରେ ଘରକୁ ନେଇ ପଳେଇ ଆସିଲା ପରେ ଆମର ଯିଏ ଅଛନ୍ତି ଚେୟାରମ୍ୟାନ୍ ଯିଏ ଅଛନ୍ତି ଅଶୋକ ଓଝା, ତାଙ୍କୁ ଯାଇ କହିଲି। ମୁଁ କହିଲି ଭାଇ ଏଇଭଳିଆ କଥା, ମୋ କତିରେ ପଇସାପତ୍ର ଆଉ ନାହିଁ, କେମିତି ଟିକେ ଗଭର୍ଣ୍ଣମେଣ୍ଟରେ ସୁବିଧା ହେବ, ମୋ ପୁଅଟି ଟିକେ ବଞ୍ଚିଯିବ। ଆଉ ସାର୍ କହୁଛନ୍ତି ଟୋଟାଲି 2ଟାଙ୍କ କିଡ଼ନୀ ନଷ୍ଟ, କିମ୍ସ ଡକ୍ଟର କହିଲେ। ଏମିତି କାନ୍ଦି ବୋବେଇକି ଯାଇ କହିଲି। ସେ ସେଠୁ ଜଣକୁ ପ୍ରଫେସରକୁ କହିଲେ, ସେ ପ୍ରଫେସର ଆଡ଼ମିସନ କରିଦେଇକି 3ଟାରୁ ରାତି 10ଟା ହେଲା କିଛି ପଚାରିଲେନି। ମୁଁ କେଉଁ ଜାଗାରେ ଆଡ଼ମିସନ କଲେ? ଏସ୍ସିବିରେ, କଟକ ବଡ଼ ମେଡ଼ିକାଲରେ। ତାପରେ ସେଠୁ ନେଇ ପଳେଇ ଆସିଲି। ତା ପରଦିନ ପୁଣି ସେଠୁ କ'ଣ କଲି, ସେଠୁ ଆମର ଏଇ ପୁତୁରା ଜଣେ କହିଲା ମୋ ବାପା ସେଠି ଅପରେସନ୍ ହେଇଥିଲା, ଗୋଟେ ପ୍ରାଇଭେଟ୍ରେ ଷ୍ଟୋନ୍ ହେଇଥିଲା, ସେଇଠିକି ଚାଲ ଦାଦା ନେଇକି ଯିବା। ମୁଁ ସେଠିକି ନେଇଗଲା ବେଳକୁ ଯେଉଁ ଡକ୍ଟର ଆଡ଼ମିସନ କରିଥିଲେ ସେଇ ଡକ୍ଟର କ୍ଲିନିକ୍ ନେଇଗଲେ। ସେ ପୁଣି ଆମକୁ କହିଲେ ଯାଅ ଆଡ଼ମିସନ ପୁଣି ହେବ। ପୁଣି ଆସିଲୁ ଆଡ଼ମିସନ କରିବା ପାଇଁ, ପୁଣି ଦେଖିଲା ବେଳକୁ ବେଡ଼୍ ଦେଲେନି କି କିଛି କଲେନି, ଛିଡ଼ା ହେଇକିରି ପୁଣି ପୁତୁରାମାନେ କହିଲେ ଚାଲ ପଳେଇବା। ତାପରେ ସେଠୁ ଏମିତି ବାଧ୍ୟ ହେଇକିରି ତାର ଡାଇଲିସିସ୍ କରିବା ପାଇଁ କି 17 ଦିନ ଲେଟ୍ ହେଇଗଲା। ସେଠୁ ଆସିକି ସଦଗୁରୁରେ ଯାଇକିରି ଡାଇଲିସିସ୍ ଏଇ 2 ଥର କରିକି ଏବେ ଅପରେସନ୍ କରିବି ବୋଲି ପଇସାପତ୍ର ନାହିଁ, ଆଉ ତା ମାଆର କିଡ଼ନୀ ଲଗେଇବି ପୁଅକୁ। ଆଉ ଏସ୍ସିବି ମେଡ଼ିକାଲ ଆପଣଙ୍କ ଦୁଃଖ ବୁଝିଲେନି? କିଛି ବୁଝିଲେନି।
ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲାଣି? କିଛି ମିଳିନି କୁହନ୍ତି। ସ୍ଥାନୀୟ ଏମଏଲଏ ଆସିକି ସାହାଯ୍ୟ କିଛି କରୁଛନ୍ତି? ନାହିଁ, କିଛି କରୁନାହାନ୍ତି। ମୁଁ ଦେବବ୍ରତଙ୍କ ବାଉଜ ଏବେ। କଣ ହେଇଛି ଆପଣଙ୍କର ଅଧିକାରଙ୍କ? ଆଙ୍କର ତ ଦେହ ଖରାପ, ଏମିତିରେ ଟିକେ ଟିକେ ହଉଥିଲା, ଲୋ ହାଇ ବିପି ଏମିତି କିଛି ହଉଥିଲା। ତାପରେ କଟକ ମେଡିକାଲ ନେଇକି ଯେତେବେଳେ ଆମେ ଲ୍ୟାବ୍ ଚେକଅପ୍ ହେଲା, ସେଠୁ ରିପୋର୍ଟ ନେଇକି ଆସି ଏଠି ଗୋଟେ ଡକ୍ଟର କତିକି ଦେଖାଇଲୁ ଆମେ। ସେ କହିଲେ ତାଙ୍କର କିଡ଼ନୀ ଡିଫେକ୍ଟ ଅଛି। ଡିଫେକ୍ଟ ମାନେ କ'ଣ ହେଲେ ମାନେ ପ୍ରପର୍ କହିନାହାନ୍ତି, ତାହେଲେ ଡିଫେକ୍ଟଟା କହିକି ତାଙ୍କୁ ଟ୍ରିଟମେଣ୍ଟ ଚଲେଇଲେ। ବର୍ଷେ ହେଲା ତାଙ୍କ ପାଖରୁ ଆମେ ଟ୍ରିଟମେଣ୍ଟ ନେଇଛୁ, ହଠାତ୍ ଏମିତି କରୋନା ସକାଶ ସେ ଆସିଲେନି ନା ଟ୍ରିଟମେଣ୍ଟ ଦେଲେନି। ଆମେ ବାରମ୍ବାର କ'ଣ ସେ କ'ଣ ସେଇ ପ୍ରେସ୍କ୍ରିପ୍ସନ୍ ନେଇକି ତମେ ଔଷଧ ଖାଇବ, ଆମେ ଗଲେ ତମକୁ ଟ୍ରିଟମେଣ୍ଟ ଦେବୁ। ତାଙ୍କ ଯେତେବେଳେ ବେଶୀ ବେଶୀ ହେଲା ଆମେ ନେଇ କିମ୍ସରେ ଆଡମିଟ୍ କଲୁ। କିମ୍ସ ସେ ଡକ୍ଟର କହିଲେ ତାଙ୍କର ଦୁଇଟା କିଡ଼ନୀ ପ୍ରଥମେ ଆପଣ କୋଉଠି ଦେଖାଉଥିଲେ? ପ୍ରଥମେ କୋଉଠି ଆପଣ ଦେଖାଉଥିଲେ? ଆମର ଏଇଠି ପାଖାପାଖି ଶୈଳେନ୍ଦ୍ର ନାୟକ କହିକି ଗୋଟେ ଡକ୍ଟର ପାଖରେ ଆମେ ଦେଖାଉଥିଲୁ। ସେ କିମ୍ସରୁ ଆସନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ଆଚ୍ଛା, ଯୋଉ ଡାକ୍ତର ଶୈଳେନ୍ଦ୍ର ନାୟକ ସମ୍ପୂର୍ଣ୍ଣ ଭାବେ ଠକିଛନ୍ତି, ଆପଣଙ୍କ ଶ୍ୱଶୁର ଅଭିଯୋଗ କରିଛନ୍ତି, ସତ୍ୟ ନା ମିଥ୍ୟା? ସତ୍ୟ। ସେ ହିଁ ଆମ ପୁଅକୁ ଆଜି ଏତେ ଗୋଟେ ବଡ ଅସୁବିଧା ତାଙ୍କ ଜୀବନ ସାହାଯ୍ୟରେ ଖେଳୁଛୁ ଇଏ କରୁଛନ୍ତି। ଡକ୍ଟର ଯଦି ଏମିତି କାମ କରିଛନ୍ତି ରୋଗୀଙ୍କ ପ୍ରତି, ତେବେ ସେଭଳି ଡାକ୍ତରଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଏଇଟା ପ୍ରକୃତରେ ତମ ସରକାର ହିଁ ନେବାକୁ ପଡିବ। କଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଏମିତି ପରମିଶନ କେମିତି ଦଉଛନ୍ତି? ଗୋଟେ ମାନେ ସେ ପଡିତବ ଗୋଟେ ଇଏରେ ଟ୍ରିଟମେଣ୍ଟ କରିବ, ଆଉ ଗୋଟେ ଇଏରେ କେମିତି ତାଙ୍କ ଉପରେ ଡିସିସନ, ଗୋଟେ କିଛି ନା କିଛି ଗୋଟେ ତାଙ୍କ ଉପରେ ଆକ୍ସନ ନେବାକୁ ପଡିବ। ଜଣେ କିମ୍ସ ର ଡକ୍ଟର ସିଏ ଆସି ଏଠି ପ୍ରାଇଭେଟ ରେ ଦେଖୁଛନ୍ତି, ଡିପାର୍ଟମେଣ୍ଟ ଅଲଗା, ସେ ଗୋଟେ ଅଲଗା ଲୋକ ହେଇକି ଆଙ୍କର ତ ଗୋଟେ କିଡ଼ନୀ ପ୍ରୋବ୍ଲେମ, ଆଙ୍କୁ କେମିତି ସେ ଟ୍ରିଟମେଣ୍ଟ ଦେଇପାରିଲେ? ମନା କରିପାରେ ତାଙ୍କର ଗୋଟେ ବଡ଼ ଅସୁବିଧା ଅଛି, ତମେ ଅଲଗା କେଉଁଠି ନିଅନ୍ତୁ ଟ୍ରିଟମେଣ୍ଟ କରନ୍ତୁ ବୋଲିକି, ସେଇଟା ନ କରିକି ସେ ନିଜେ ନିଜେ କେମିତି ଟ୍ରିଟମେଣ୍ଟ କଲେ? ଆପଣଙ୍କ ଦେହ ବର୍ତ୍ତମାନ ଅଧିକ ଖରାପ ହେଇସାରିଛି, ଯୋଉ ଡାକ୍ତର ଅବହେଳା କରିଛନ୍ତି ସେ ଡାକ୍ତରଙ୍କ ଚିକିତ୍ସାରେ ଆପଣ କେତେ ଖୁସି ଆଉ କେତେ କଷ୍ଟ ପାଇଛନ୍ତି? ଏଭଳି ଅସରୀ ଡାକ୍ତର ଟଙ୍କା ପାଇଁ ନକଲି ଲୀଳା କରି ଅନେକ ଲୋକଙ୍କୁ ବିପଦରେ ପକାଉଛନ୍ତି। ଗରିବ ଦିନମଜୁରିଆଙ୍କ ସରଳତା ଓ ଫାଇଦା ଉଠାଇ ନର୍ସିଂହୋମ୍ ନାଁରେ ଲୋକଙ୍କୁ ଶୋଷି ଚାଲିଛନ୍ତି। ଏମାନଙ୍କ ପାଇଁ ଅନେକ ରୋଗୀ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ ଯେ ଏ ନେଇ ସରକାର କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ? କହିଲୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍, ଓଡ଼ିଶା।